କେହି ଜଣେ ଗୋଟିଏ ଠିକ କଥା କହିଥିଲେ ଯେ ସୁଖର ସାଥୀ ହଜାରେ ମିଳିବେ କିନ୍ତୁ ଦୁଃଖର ସାଥୀ କେହି ହେଲେ ମିଳିବେ ନାହିଁ। ଆଜିର ଏହି ଭିଡିଓ ମାଧ୍ୟମରେ ଆପଣମାନେ ଜଣେ ବିଧବା ସ୍ତ୍ରୀର କାହାଣୀ ଶୁଣିବେ। ଆଉ ଯିଏ ଏହି ଭିଡିଓକୁ ଧ୍ୟାନର ସହିତ ଦେଖିବେ ଓ ଶୁଣିବେ ତାଙ୍କର ଭାଗ୍ୟ ନିଶ୍ଚୟ ବଦଳିଯିବ। ତେଣୁ ଭିଡିଓକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ବହୁତ ବର୍ଷ ତଳର କଥା, ଗୋଟିଏ ଗାଁରେ ପାର୍ବତୀ ନାମକ ଜଣେ ବିଧବା ସ୍ତ୍ରୀ ବାସ କରୁଥିଲେ। ସେ ବିଧବା ମହିଳା ବହୁତ ଦୁଃଖୀ ଥିଲେ, କାହିଁକି ନା କିଛି ଦିନର ବିବାହ ପରେ ତାଙ୍କ ସ୍ୱାମୀ ଏ ଦୁନିଆ ଛାଡି ଚାଲି ଯାଇଥିଲେ। ଆଉ ଏହି ସମୟରେ ତାଙ୍କ ପେଟରେ ଗୋଟିଏ ସନ୍ତାନ ମଧ୍ୟ ଥିଲା, କିନ୍ତୁ ପତି ନଥିବାରୁ ଏହି ଖୁସି ଗୋଟିଏ ଭୟାନକ ଦୁଃଖରେ ପରିଣତ ହୋଇଯାଇଥିଲା। ଦୁଇ ଓଳିର ରୁଟି ଖାଇବାକୁ ମଧ୍ୟ ତାଙ୍କୁ ଭାରି କଷ୍ଟ କରିବାକୁ ପଡୁଥିଲା। ତାଙ୍କ ସମସ୍ତ ସମ୍ପତ୍ତି ପଡୋଶୀମାନେ ନିଜ କବ୍ଜାକୁ ନେଇଯାଇଥିଲେ। ବିଚାରୀ ଏସବୁ ସହିବା ଛଡା ଆଉ କଣ ବା କରିପାରିଥାନ୍ତା। ସେ ତ ଦୁନିଆରେ ଏକଦମ ଏକୁଟିଆ ହିଁ ଥିଲା। ତାଙ୍କ ସାଥିରେ ଛିଡା ହେବା ପାଇଁ କେହି ବି ନଥିଲେ। ସେ ସବୁବେଳେ ଭାବୁଥିଲେ ଯେ ମୋ ଗର୍ଭରେ ଗୋଟେ ସନ୍ତାନ ଅଛି, ଆଗକୁ କଣ ହେବ, ଏ ଜୀବନ କେମିତି କଟିବ, କାହିଁକି ନା ମୋ ଭାଗ୍ୟ ମୋ ଠାରୁ ମୁହଁ ବୁଲେଇ ନେଇଛି। କଥାରେ ଅଛି, ଜଣେ ସ୍ତ୍ରୀର ସାଥୀ କେବଳ ତାର ପତି ହିଁ ହୋଇଥାଏ, ଯିଏକି ସାରା ଜୀବନ ସୁଖ ଦୁଃଖର ସାଥୀ ହୋଇଥାଏ। ସିଏ ମଧ୍ୟ ଛାଡି ଚାଲିଗଲା। ପତି ବିନା ସ୍ତ୍ରୀର ଏ ସଂସାରରେ କୌଣସି ମହତ୍ଵ ନାହିଁ, ନା କୌଣସି ଇଜ୍ଜତ, ନା କୌଣସି ସମ୍ମାନ ରହିଥାଏ। ସବୁ କିଛି ଚାଲିଯାଏ। ସେହି ଅବସ୍ଥା ହୋଇଯାଏ ଯେମିତି ବିନା ଜୀବନରେ ଶରୀର ବେକାର ହୋଇଥାଏ। ବିନା ପାୟରରେ ମଧ୍ୟ ନଦୀ ସୁନ୍ଦର ଦେଖାଯାଏ ନାହିଁ। କିନ୍ତୁ ପାର୍ବତୀ ହାର ମାନିଲା ନାହିଁ। ନିଜକୁ ନିଜେ ବୁଝାଇବାକୁ ଲାଗିଲା, ଆଉ ଏ କଷ୍ଟଭରା ଜୀବନକୁ ଅତିବାହିତ କରିବା ପାଇଁ ପ୍ରସ୍ତୁତ ହୋଇଗଲା। ଏହାର କିଛି ଦିନ ପରେ ସେ ତାର ସନ୍ତାନକୁ ଜନ୍ମ ଦେଲା, ଆଉ ସେ ସନ୍ତାନର ନାଁ ରଖିଲା ଭାଗ୍ୟ ସିଂ। କାହିଁକି ନା ସେ କହିଲେ ଯେ ମୋ ଭାଗ୍ୟ ସିନା ମୋ ଠାରୁ ଦୂରେଇ ଗଲା, ପରନ୍ତୁ ଏହି ଛୁଆର ଭାଗ୍ୟ ନିଶ୍ଚୟ ଖୋଲିବ। ଏହାପରେ ସେହି ବିଧବା ମହିଳା ଜଣକ ଅନ୍ୟ ଲୋକଙ୍କ ଘରେ କାମ କରିବାକୁ ଲାଗିଲେ। ବାସନ ମାଜିବା, ଝାଡୁ ମରିବା, ଲୁଗାପଟା ସଫା କରିବା ଇତ୍ୟାଦି କାମ କରି ସେ ନିଜର ଗୁଜରାଣ ମେଣ୍ଟାଇବାକୁ ଲାଗିଲେ। ଏହିପରି ଭାବରେ କାମ କରି ଛୁଆର ପାଳନ ପୋଷଣ କରିବା ସହିତ ଛୁଆ ମଧ୍ୟ ଧୀରେ ଧୀରେ ବଡ ହେବାକୁ ଲାଗିଲା। ସେହି ଛୁଆ ସମାଜର ଅନ୍ୟ ଛୁଆମାନଙ୍କ ସହିତ ଖେଳକୁଦ କଲା ଏବଂ ସେମାନେ ଏହାର ମିତ୍ର ହେଲେ। ଥରେ ସେ ଛୁଆଟି ତାର ମାଆକୁ ପଚାରିଲା, ମା, ମୋର ଯେତେ ସବୁ ସାଙ୍ଗ ସମସ୍ତେ ଧନୀ ଘରର ଅଟନ୍ତି। ସେମାନଙ୍କ ଘରେ ଧନର କୌଣସି ଅଭାବ ନାହିଁ, ସମସ୍ତେ ଧନମାନ ଅଟନ୍ତି, ପରନ୍ତୁ ମୁଁ କାହିଁକି ଗରିବ ଅଟେ ମା? ପୁଣି ଏତେ ଗରିବ ଯେ ଆମର ଦୁଇ ଜଣଙ୍କୁ ଦୁଇ ଓଳି ଖାଇବା ମିଳିବା ମଧ୍ୟ କଷ୍ଟ ହୋଇଯାଉଛି। ମୋ ସହିତ ଏମିତି କାହିଁକି ହେଲା ମା? ପୁଅ ଠାରୁ ଏଭଳି କଥା ଶୁଣି ମା ତାକୁ ବୁଝାଇବାକୁ ଚେଷ୍ଟା କଲା ଏବଂ କହିଲା, ପୁତ୍ର, ମୋର ଆଉ ତୁମର ଭାଗ୍ୟ ହିଁ ଆମକୁ ଛାଡି ଚାଲି ଯାଇଛି। ଏବେ ଆମ ସାଥିରେ ଆମର ଭାଗ୍ୟ ଆଉ ନାହିଁ, ଯେଉଁ କାରଣରୁ ଏଭଳି ଭୟାନକ ଦୁଃଖ ଏବଂ କଷ୍ଟ ଆମକୁ ସାମ୍ନା କରିବାକୁ ପଡୁଛି। କିନ୍ତୁ ତୁ ଜମା ବ୍ୟସ୍ତ ହୁଅନି, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରିଥାନ୍ତି। ଏହାପରେ ପୁତ୍ର କହିଲା, ମା, ମତେ ଗୋଟେ କଥା କୁହ, ଭଗବାନ ଆମ ଜୀବନରେ ଏମିତି କାହିଁକି କଲେ? ମୋ ଭାଗ୍ୟକୁ କାହିଁକି ଛଡେଇ ନେଲେ? ସେ ଭଗବାନ କେଉଁଠାରେ ମିଳିବେ? ମୁଁ ସେ ଭଗବାନଙ୍କୁ ନିଶ୍ଚୟ ପଚାରିବି ଯେ ମୋର ଭାଗ୍ୟ କୁଆଡେ ଚାଲିଗଲା। ଆମକୁ ଏତେ ଗରିବ କାହିଁକି କଲେ ଯେ ଦୁଇ ଓଳି ଖାଇବା ମଧ୍ୟ କଷ୍ଟ ହୋଇ ପଡିଛି। ପୁଅର କଥା ଶୁଣି ମା କହିଲେ, ପୁତ୍ର, ଭଗବାନ ସବୁଆଡେ ଅଛନ୍ତି, ଏମିତି କୌଣସି ସ୍ଥାନ ନାହିଁ ଯେଉଁଠାରେ ଭଗବାନ ନାହାନ୍ତି। କିନ୍ତୁ ପୁତ୍ର ଭାଗ୍ୟ ସିଂ କହିଲା, ମା, ତୁ ମତେ କହ ସେ କେଉଁଠାରେ ମିଳିବେ? ମା କହିଲେ, ଭଗବାନ ସେ ଜଙ୍ଗଲରେ ମିଳିବେ। ମା ଠାରୁ ଉତ୍ତର ପାଇ ଭାଗ୍ୟ ସିଂ ଜଙ୍ଗଲ ଆଡକୁ ମୁହାଁଇଲା। ସେଠାରେ ଯାଇ ସେ ଭଗବାନଙ୍କୁ ଖୋଜିବାରେ ଲାଗିଲା। ଭଗବାନଙ୍କୁ ଖୋଜି ଖୋଜି ସକାଳୁ ସନ୍ଧ୍ୟା ହୋଇଗଲା, କିନ୍ତୁ ସେ କେଉଁଠାରେ ହେଲେ ଭଗବାନଙ୍କୁ ପାଇଲା ନାହିଁ। ସନ୍ଧ୍ୟା ହୋଇ ଆସିଲା ଏବଂ ଭଗବାନଙ୍କୁ ନ ପାଇ ଭାଗ୍ୟ ସିଂ ମନେ ମନେ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ସେଠାରେ ଅଚେତ ଅବସ୍ଥାରେ ପଡି ରହିଲା। ସେହି ସମୟରେ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣ ଭ୍ରମଣ କରିବା ପାଇଁ ଆସିଥିଲେ। ସେହି ସମୟରେ ମାତା ଲକ୍ଷ୍ମୀଙ୍କ ନଜର ସେହି ଭାଗ୍ୟ ସିଂ ଉପରେ ପଡିଲା, ଯେ କି ଅଚେତ ଅବସ୍ଥାରେ ତଳେ ପଡିଥିଲା। ମା ଲକ୍ଷ୍ମୀ ନାରାୟଣଙ୍କୁ କହିଲେ, ପ୍ରଭୁ, ଦେଖନ୍ତୁ କିଏ ସେ ବାଳକ ଏମିତି ଅବସ୍ଥାରେ ଜଙ୍ଗଲରେ ପଡି ରହିଛି। ନିଜର ବେଶ ବଦଳାଇ ସେହି ବାଳକ ପାଖକୁ ଗଲେ ଏବଂ ତାକୁ ଉଠାଇ କହିଲେ, ପୁତ୍ର, ତୁମେ କେଉଁଠାରୁ ଆସିଛ? ତୁମର ନାମ କଣ? ପିଲାଟି ଉତ୍ତର ଦେଲା, ମା, ମୋ ନାଁ ଭାଗ୍ୟ ସିଂ। ପୁଣି ଲକ୍ଷ୍ମୀ ପଚାରିଲେ, ତୁମେ ଏଠାକୁ କାହିଁକି ଆସିଛ? କଣ କାମ ଏଠି ତୁମର? ଭାଗ୍ୟ ସିଂ କହିଲା, ମୁଁ ଏଠାକୁ ଭଗବାନଙ୍କୁ ଖୋଜିବା ପାଇଁ ଆସିଛି। ଲକ୍ଷ୍ମୀ କହିଲେ, କାହିଁକି? ଭାଗ୍ୟ ସିଂ କହିଲା, ମୁଁ ଭଗବାନଙ୍କୁ ପଚାରିବି ଯେ ସେ ମୋତେ ଏତେ ଗରିବ କାହିଁକି କଲେ, ଯାହାକି ଆମକୁ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ମଧ୍ୟ ଭାଗ୍ୟରେ ମିଳୁନାହିଁ। ଏତେ ଭୟାନକ ଦାରିଦ୍ରତା ଆମକୁ କାହିଁକି ଦେଲେ? ଏହା ଶୁଣି ଭଗବାନ କହିଲେ, ପୁତ୍ର, ଯାହା ତୁମ ଭାଗ୍ୟରେ ହିଁ ନାହିଁ ତାହା ତୁମକୁ କେମିତି ପ୍ରାପ୍ତ ହେବ? ତେଣୁ ତୁମେ ତୁମ ଘରକୁ ଫେରିଯାଅ। କିନ୍ତୁ ଭାଗ୍ୟ ସିଂ ଘରକୁ ଯିବା ପାଇଁ ନାରାଜ ଥିଲା। ସେ କହିଲା, ମୁଁ ଘରକୁ ସେତେବେଳେ ଯିବି ଯେତେବେଳେ ଭଗବାନଙ୍କ ଦର୍ଶନ ପାଇବି। ଭାଗ୍ୟ ସିଂ ଠାରୁ ଏଭଳି କଥା ଶୁଣି ମା ଲକ୍ଷ୍ମୀଙ୍କୁ ବଡ ଦୟା ହେଲା। ସେ ପ୍ରଭୁକୁ କହିଲେ, ପ୍ରଭୁ, ଏହାକୁ କିଛି ଦିଆଯାଉ। ଭଗବାନ କହିଲେ, ଦେବୀ, ମୁଁ ୟାକୁ କଣ ଦେବି? ଏହାର ଭାଗ୍ୟ ନାହିଁ ତ କିଛି ନାହିଁ। ପୁଣି ମା ଲକ୍ଷ୍ମୀ କହିଲେ, ପ୍ରଭୁ, ଆପଣଙ୍କ କାମ ହେଉଛି ଦେବାର, ତେଣୁ ଆପଣ କୃପା କରି କିଛି ଦିଅନ୍ତୁ। ଭଗବାନ କହିଲେ, ଠିକ ଅଛି,
ଏହାପରେ ଭଗବାନ ବିଷ୍ଣୁ ଏକ ହୀରାର ହାର ବାହାର କରି ଭାଗ୍ୟ ସିଂଙ୍କୁ ଦେଲେ। ହୀରାର ହାର ପାଇ ଭାଗ୍ୟ ସିଂ ବହୁତ ପ୍ରସନ୍ନ ହେଲା ଏବଂ ନିଜ ଘରକୁ ଯିବା ପାଇଁ ବାହାରି ପଡ଼ିଲା। ମନେ ମନେ ଭାବିଲା, ଏ ହୀରାର ହାର ନେଇ ମୋ ମାଆକୁ ଦେବି, ମୋ ମା ଏହା ଦେଖି ବହୁତ ଖୁସି ହୋଇଯିବ। ଏମିତି ଭାବି ଭାବି ବଡ଼ ଖୁସିରେ ସେ ଘରକୁ ଫେରୁଥାଏ, କିନ୍ତୁ ବାଟରେ ଯିବା ସମୟରେ ତାକୁ ଝାଡ଼ା ଲାଗିଲା। ତେଣୁ ସେ ହୀରାର ହାରଟିକୁ ଗୋଟିଏ ପଥର ଉପରେ ରଖିଦେଲା ଏବଂ ଶୌଚକ୍ରିୟା କରିବା ପାଇଁ ଗଲା। ଯେତେବେଳେ ଶୌଚକ୍ରିୟା ସାରି ସେ ଫେରିଲା, ସେ ସମୟରେ ଗୋଟିଏ ଚିଲ ଆସିଲା ଏବଂ ପଥର ଉପରେ ଥିବା ସେହି ହାରଟିକୁ ନେଇ ଚାଲିଗଲା। ଭାଗ୍ୟ ସିଂ ଏହା ଦେଖି ତାର ଛାତିକୁ ବାଡ଼େଇବାକୁ ଲାଗିଲା। କାନ୍ଦି କାନ୍ଦି ପୁଣି ସେହି ସ୍ଥାନକୁ ଦୌଡ଼ିଲା ଯେଉଁ ସ୍ଥାନରେ ତାକୁ ଭଗବାନ ହୀରାର ହାର ଦେଇଥିଲେ। କିନ୍ତୁ ସେ ଜାଣିନଥିଲା ଯେ ଦୁଇ ଜଣ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ଏବଂ ନାରାୟଣ। ଲକ୍ଷ୍ମୀ ନାରାୟଣ ଦୁହେଁ ଯାଉଥିଲେ, ତାଙ୍କୁ ଦେଖି ତାଙ୍କ ପଛରେ ଦୌଡ଼ିବାକୁ ଲାଗିଲା। ତାକୁ ଛାଡ଼ି ତାଙ୍କ ପାଖରେ ମଧ୍ୟ ପହଞ୍ଚିଗଲା। ପାଖରେ ପହଞ୍ଚି ସମସ୍ତ କଥା କହିଲା ଏବଂ କହିଲା ଯେ ମୁଁ ଏବେ କଣ କରିବି ପ୍ରଭୁ, ମୋ ଜୀବନରେ କିଛି ଏମିତି କରନ୍ତୁ ଯେମିତି କିଛି ଭଲ ହେବ। ଏହାପରେ ଭଗବାନ କହିଲେ, ତୁମେ ବ୍ରହ୍ମାଙ୍କ ପାଖକୁ ଯାଅ। ଭାଗ୍ୟ ସିଂ କହିଲା, ବ୍ରହ୍ମା କେଉଁଠାରେ ମିଳିବ ପ୍ରଭୁ? ଭଗବାନ କହିଲେ, ବ୍ରହ୍ମା ଆଗରେ ହିଁ ମିଳିବେ, ତୁମେ ସେଠାକୁ ଯାଅ। ଏହାପରେ ଭାଗ୍ୟ ସିଂ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା ଏବଂ କହିଲା, ପ୍ରଭୁ ମୋ ଜୀବନରେ କିଛି ଏମିତି କରିଦିଅନ୍ତୁ ଯେମିତି କିଛି ଭଲ ହେବ, କାହିଁକି ନା ମୁଁ ବହୁତ ଗରିବ ଅଟେ, ମୋ ପାଖରେ କିଛି ବି ନାହିଁ। ଭାଗ୍ୟ ସିଂ ଠାରୁ ସମସ୍ତ କଥା ଶୁଣି ବ୍ରହ୍ମା କହିଲେ, ଭାଗ୍ୟ ସିଂ ତୁମ ଭାଗ୍ୟରେ କେବଳ ଦୁଃଖ ଆଉ ଦୁଃଖ ହିଁ ଅଛି, ତେଣୁ ତୁମେ ଦୁଃଖ ସହ୍ୟ କରିବା ପାଇଁ ତୁମ ଭାଗ୍ୟରେ ଲେଖା ହୋଇଛି। ତେଣୁ ମୁଁ ତୁମକୁ କଣ ବା ଦେବି, କଣ ବା ସାହାଯ୍ୟ କରିପାରିବି? ଭାଗ୍ୟ ସିଂ କହିଲା, ପ୍ରଭୁ କିଛି ଏମିତି କରିଦିଅନ୍ତୁ ଯେମିତି କିଛି ଭଲ ହେବ। ଏହା ଶୁଣି ବ୍ରହ୍ମା ଭାଗ୍ୟ ସିଂଙ୍କୁ ଗୋଟିଏ ସ୍ୱର୍ଣ୍ଣ ମୁଦିଟିଏ ଦେଲେ। କହିଲେ, ଭାଗ୍ୟ ସିଂ ତୁମେ ଏହାକୁ ନିଅ। ସୁନାର ମୁଦି ପାଇଁ ଭାଗ୍ୟ ସିଂ ବହୁତ ପ୍ରସନ୍ନ ହେଲା ଏବଂ ଏହାକୁ ନେଇ ସେ ଘରକୁ ଫେରିବାକୁ ଲାଗିଲା। ବାଟରେ ଯିବା ବୋଲି ଭାବୁଥାଏ ଯେ ସେହି ମୁଦିଟିକୁ ନେଇ ମୋ ମାଆକୁ ଦେବି, ମା ବହୁତ ଖୁସି ହୋଇଯିବ। ଏମିତି ଭାବୁ ଭାବୁ ଯିବା ସମୟରେ ତାକୁ ଭାରି ଶୋଷ ଲାଗିଲା। ତେଣୁ ସେ ପାଣି ପିଇବା ପାଇଁ ଗୋଟିଏ ନଦୀ କୂଳରେ ଅଟକିଲା ଏବଂ ସେଠାରେ ପାଣି ପିଇବା ପାଇଁ ନଇଁଲା ବେଳେ ତାର ପକେଟରୁ ସେହି ସ୍ୱର୍ଣ୍ଣ ମୁଦିଟି ପାଣିରେ ପଡ଼ିଗଲା ଏବଂ ସେ ମୁଦିଟିକୁ ଗୋଟିଏ ମାଛଟିଏ ଗିଳିଦେଲା। ଏହା ଦେଖି ସେ ପୁଣି ଥରେ କାନ୍ଦିବାକୁ ଲାଗିଲା। ଆଉ କାନ୍ଦି କାନ୍ଦି ନିଜ ମା ପାଖକୁ ଗଲା ଏବଂ କହିଲା, ମା ମତେ ଗୋଟିଏ ହୀରାର ହାର ମିଳିଥିଲା, କିନ୍ତୁ ତାହା ଗୋଟିଏ ଚିଲ ନେଇଗଲା। ପୁଣି ବ୍ରହ୍ମା ମତେ ଗୋଟିଏ ସୁନାର ମୁଦି ଦେଇଥିଲେ, ତାହା ନଦୀ ପାଣିରେ ପଡ଼ିଗଲା ଏବଂ ତାକୁ ଗୋଟିଏ ମାଛ ମଧ୍ୟ ଖାଇଦେଲା। ଆମର ଭାଗ୍ୟ ଯେମିତି ସେମିତି ବଦଳିବାର ଥିଲା, ଜୀବନରେ ଖୁସି ଆସିବାର ଥିଲା, କିନ୍ତୁ ତାହା ମଧ୍ୟ ଚାଲିଗଲା। ମା କହିଲା, ପୁଅ କଣ ଏମିତି ତୁ ନୂଆ ନୂଆ କାହାଣୀ ଶୁଣାଉଛୁ, ତୋର କଣ ହେଇଛି? ପ୍ରତିଦିନ କିଛି ନା କିଛି କାହାଣୀ ତୁ ଶୁଣାଉଛୁ। କିନ୍ତୁ ଭାଗ୍ୟ ସିଂ କହିଲା, ନା ମା ସତରେ ମତେ ହାର ଆଉ ମୁଦି ମିଳିଥିଲା, କିନ୍ତୁ ତାର ମା ଏହି କଥାକୁ କେବେ ହେଲେ ବିଶ୍ୱାସ କଲା ନାହିଁ। ତା ପରଦିନ ପୁଣି ଭାଗ୍ୟ ସିଂ ଯାଇ ବ୍ରହ୍ମାଙ୍କ ପାଖରେ ହାଜର ହେଲା ଏବଂ କହିଲା, ପ୍ରଭୁ ଆପଣ ଯେଉଁ ସୁନାର ମୁଦି ଦେଇଥିଲେ ତାହା ନଦୀରେ ପଡ଼ିଗଲା। ପ୍ରଭୁ ଏବେ କିଛି ଏମିତି କରନ୍ତୁ ଯେମିତି ମୋ ଜୀବନରେ କିଛି ମଙ୍ଗଳ ହେବ। ଏହାପରେ ବ୍ରହ୍ମା ଭାଗ୍ୟ ସିଂଙ୍କୁ ମହେଶ୍ୱରଙ୍କ ପାଖକୁ ନେଇଗଲେ। ବ୍ରହ୍ମା କହିଲେ, ପ୍ରଭୁ ଏହାର ଭାଗ୍ୟରେ ତ କିଛି ନାହିଁ, କିନ୍ତୁ ଆପଣ ଏହାକୁ କିଛି ନା କିଛି ସାହାଯ୍ୟ କରନ୍ତୁ। ଏହାପରେ ପ୍ରଭୁ ଶିବ ଭାଗ୍ୟ ସିଂଙ୍କୁ ଏକ ହୀରାର ମୁଣି ଦେଲେ ଏବଂ କହିଲେ, ପୁତ୍ର ତୁମେ ଏହାକୁ ନେଇଯାଅ ଏବଂ ନିଜର ଭାଗ୍ୟ ବଦଳାଅ, ଏହା ଦ୍ୱାରା ତୁମ ଜୀବନରେ କିଛି ନିଶ୍ଚୟ ଭଲ ହେବ। ଏହାପରେ ଭାଗ୍ୟ ସିଂ ହୀରାର ମୁଣିକୁ ଧରି ନିଜ ଘର ମୁହଁ ହେଲା। ବାଟରେ ଯିବାବେଳେ ଭାବୁଥାଏ ଯେ ହୀରାର ମୁଣିକୁ ନେଇ ମୋ ମାଆକୁ ଦେବି ଆଉ ମୋ ମା ବହୁତ ଖୁସି ହୋଇଯିବ। ଭାଗ୍ୟ ସିଂ ଘରେ ପହଞ୍ଚି ଦେଖେ ତ ତା ମା କେଉଁଆଡ଼େ କାମ କରିବା ପାଇଁ ଯାଇଥିଲା। ତେଣୁ ଭାଗ୍ୟ ସିଂ ମୁଣିରୁ ହୀରା ବାହାର କରି ଗୋଟିଏ ଲୋଟା ଭିତରେ ହୀରା ତାକୁ ଲୁଚାଇ ଦେଲା ଆଉ ତା ମାଆକୁ ଖୋଜିବା ପାଇଁ ଗଲା। ଏହି ସମୟରେ ଘରେ ଚୋର ପଶି ତାର ହୀରା ଭର୍ତ୍ତି ଲୋଟାକୁ ଚୋରି କରି ନେଲେ। ଏହାର କିଛି ସମୟ ପରେ ଭାଗ୍ୟ ସିଂ ତାର ମାଆକୁ ସାଙ୍ଗରେ ନେଇ ଆସିଲା ଆଉ ହୀରା ଭର୍ତ୍ତି ଲୋଟା ଦେଖିବା ପାଇଁ ଗଲାବେଳେ ଦେଖେ ତ ସେହି ଲୋଟା ହିଁ ନାହିଁ। ସେ କାନ୍ଦି କାନ୍ଦି କହିଲା, ମା ମୁଁ ବହୁତ ଗୁଡ଼େ ହୀରା ଲୋଟା ମଧ୍ୟ ରଖିଥିଲି, କୁଆଡ଼େ ଗଲା? ଏ କଥା ଶୁଣି ମା କହିଲା, ଆରେ ମିଛୁଆ ଆଉ କେତେ ମିଛ କହିବୁ, ତୋର ସବୁଦିନ ଏମିତି ଗୋଟିଏ ଗୋଟିଏ କାହାଣୀ ତିଆରି ହେଉଛି। ମାର ଏଭଳି କଥା ଶୁଣି ଭାଗ୍ୟ ସିଂ ବହୁତ ନିରାଶ ହୋଇଗଲା। ତା ପରଦିନ ସେ ବ୍ରହ୍ମାଙ୍କ ପାଖକୁ ଆଉ ଥରେ ଗଲା ଏବଂ କହିଲା, ପ୍ରଭୁ ଆପଣ ଦେଇଥିବା ସେ ହୀରାକୁ ନେଇ ଗୋଟିଏ ଲୋଟା ଭିତରେ ରଖିଥିଲି। ଏହାପରେ ମୁଁ ମୋ ମାଆକୁ ଖୋଜିବା ପାଇଁ ଯାଇଥିଲି, କିନ୍ତୁ ଏହି ସମୟରେ ସେ ହୀରା କୁଆଡ଼େ ଚୋରି ହୋଇଗଲା। ଭାଗ୍ୟ ସିଂ ଠାରୁ ଏଭଳି କଥା ଶୁଣି ବ୍ରହ୍ମା କହିଲେ, ପୁତ୍ର ଏବେ ଆଉ କିଛି ହୋଇପାରିବ ନାହିଁ। ଏବେ ନା ବ୍ରହ୍ମା ନା ବିଷ୍ଣୁ ନା ଶଙ୍କର କେହି ହେଲେ କିଛି କରିପାରିବେ ନାହିଁ, ଆଉ ନା କୌଣସି 33 କୋଟି ଦେବତା ତୁମକୁ ସାହାଯ୍ୟ କରିପାରିବେ। ଭାଗ୍ୟ ସିଂ କହିଲା, ପ୍ରଭୁ ତେବେ ମୁଁ କଣ କରିବି? ବ୍ରହ୍ମା କହିଲେ, କାଲିଠାରୁ ତୁମେ ଭଗବାନ ଶଙ୍କରଙ୍କ ପାଖକୁ ଯାଅ, କାହିଁକି ନା ସେଠାରେ ଭାଗ୍ୟ ଦେବୀ ପ୍ରତିଦିନ ପହରା ଦେଉଛନ୍ତି। ତୁମର ଦୁଃଖ କଷ୍ଟ ସେଠାରେ ଦୂର ହୋଇପାରେ। ଭାଗ୍ୟ ସିଂ କହିଲା, ପ୍ରଭୁ ମୁଁ ସେଠାକୁ ଯାଇ କଣ କରିବି? ବ୍ରହ୍ମା କହିଲେ, ତୁମକୁ କିଛି କରିବାର ଆବଶ୍ୟକତା ନାହିଁ, କେବଳ ଭଗବାନ ଶଙ୍କରଙ୍କର ଦର୍ଶନ ହିଁ କରିବ, ନା କିଛି କରିବ ନା କିଛି ମାଗିବ।
ଏହାପରେ ଭାଗ୍ୟ ସିଂ ନିଜ ଘରକୁ ଫେରିଲା ଆଉ ତା ପରଦିନ ସକାଳୁ ଭଗବାନ ଶଙ୍କରଙ୍କ ମନ୍ଦିର ଯାଇ ଦର୍ଶନ କଲା, ଯେଉଁଠାରେ ଭାଗ୍ୟଦେବୀ ପ୍ରତିଦିନ ପହରା ଦେଉଥିଲେ। ଭାଗ୍ୟ ସିଂ ଭଗବାନଙ୍କୁ ଦର୍ଶନ କରିବା ସହିତ ପୁରା ଦିନ ସେ ମନ୍ଦିର ଦ୍ୱାର ପାଖରେ ବସି ରହିଲା। ବସି ବସି ଯେତେବେଳେ ସନ୍ଧ୍ୟା ହୋଇଗଲା ସେତେବେଳେ ଘରକୁ ଫେରି ଆସିଲା। ପୁଣି ତା ପରଦିନ ମନ୍ଦିରକୁ ଗଲା ଆଉ ମନ୍ଦିର ଦ୍ୱାର ପାଖରେ ଭଗବାନଙ୍କୁ ଦର୍ଶନ କରି ବସି ରହିଲା। ବସି ବସି ସନ୍ଧ୍ୟା ହୋଇଯିବାରୁ ସେଠାରେ ଘରକୁ ଫେରି ଆସିଲା। ଏମିତି ପ୍ରତିଦିନ କରିବା ଦ୍ୱାରା ତାକୁ ସେ ମନ୍ଦିରକୁ ଯିବା ପାଇଁ ଡୋରି ଲାଗିଗଲା। ଥରେ ଭଗବାନ ଶିବ ଭାଗ୍ୟଦେବୀଙ୍କୁ କହିଲେ, ଆପଣ ତ ଭାଗ୍ୟ ବଦଳାଇବା ଦେବୀ ଅଟନ୍ତି। ଏହି ପିଲାଟି ପ୍ରତିଦିନ ଆମ ଦ୍ୱାରକୁ ଆସୁଛି ଆଉ ପୁରା ଦିନ ଏଠାରେ ବସି ରହୁଛି। ଆପଣ ଏ ପିଲାକୁ କିଛି ହେଲେ ଦିଅନ୍ତୁ, ଯେମିତି ଏହାର ଜୀବନରେ କିଛି ଭଲ ହେବ। ଭାଗ୍ୟଦେବୀ କହିଲେ, ପ୍ରଭୁ, ବ୍ରହ୍ମା ଏହାର ଭାଗ୍ୟରେ କିଛି ହେଲେ ଲେଖି ନାହାନ୍ତି। ଏହାର ଭାଗ୍ୟରେ ତ କେବଳ ଦୁଃଖ ଆଉ ଦୁଃଖ ହିଁ ଲେଖା ଅଛି। ମୁଁ ଏହାକୁ କଣ ଦେବି? ଭଗବାନ କହିଲେ, ତୁମେ ତ ଭାଗ୍ୟଦେବୀ ନା, ତୁମେ ନିଶ୍ଚୟ ଏହାକୁ କିଛି ଦେଇପାରିବ। ଭାଗ୍ୟଦେବୀ କହିଲେ, ପ୍ରଭୁ, ମୁଁ ଏହାକୁ କଣ ଦେବି? ଭଗବାନ କହିଲେ, ଯିଏ ମୋ ଦ୍ୱାରକୁ ଆସି ଖାଲି ହାତରେ ଫେରିଯାଏ ସେତେବେଳେ ମୋତେ ବହୁତ ଦୁଃଖ ଲାଗିଥାଏ। ଏହାକୁ ମୋର ଆଦେଶ ଭାବି ତାକୁ କିଛି ନା କିଛି ନିଶ୍ଚୟ ତୁମେ ଦିଅ। ଏହାର ଭାଗ୍ୟରେ ବି ଝାଡୁ ଲଗାଇ ଦିଅ। ଆମ ଦ୍ୱାର ସାମ୍ନାରେ ତ ପ୍ରତିଦିନ ଝାଡୁ ଲଗାଉଛ, ତେବେ ଏହାର ଭାଗ୍ୟରେ ମଧ୍ୟ ଝାଡୁ ଲଗାଇ ଦିଅ। ଦ୍ୱାର ପାଖରେ ଭାଗ୍ୟଦେବୀ ଝାଡୁ ଲଗାଉଥିଲେ। ସେଠାରେ ଭାଗ୍ୟ ସିଂ ବସିଥିଲା। ଏହି ସମୟରେ ଭାଗ୍ୟଦେବୀ ଗୋଟିଏ ସୁନାର ମୁଦ୍ରା ତା ଆଡ଼କୁ ଫୋପାଡ଼ି ଦେଲେ। ସୁନା ମୁଦ୍ରା ପାଇ ସେ ବହୁତ ଖୁସି ହେଲା ଏବଂ ନିଜ ଘରକୁ ଫେରି ଆସିଲା ଆଉ ତା ମାଆକୁ ଦେଲା। ମା ଯେତେବେଳେ ସୁନାର ମୁଦ୍ରା ଦେଖିଲେ ସେ ବହୁତ ଖୁସି ହୋଇଗଲେ। ତା ପରଦିନ ବସିଥିଲା ବେଳେ ମା ଭାବିଲା, ଚାଲ ଠିକ ଅଛି, ଏତେ ଦିନ ପରେ ପ୍ରଭୁ କୃପା କଲେ ଆଉ ଏ ସୁନାର ମୁଦ୍ରା ମିଳିଲା। ଏହାକୁ ନେଇ କିଛି ନା କିଛି ବେପାର ଆରମ୍ଭ କରିବି। ମା ଭାବିଲା, ଯାଉଛି ମୁଁ ମାଛ ବ୍ୟବସାୟ ଆରମ୍ଭ କରିବି। ତେଣୁ ସେ ବଜାର ଯାଇ କିଛି ମାଛ କିଣି ଆଣିଲେ। ଘରକୁ ଆସିବା ସମୟରେ ମାଛ ଗୁଡ଼ିକ ମରିଯାଇଥିଲେ। ତେଣୁ ମା ସେଇ ମାଛ ଗୁଡ଼ିକୁ କାଟିଲେ ଆଉ ତାର ପେଟକୁ ଚିରିଲେ। ସେଥିମଧ୍ୟରେ ଗୋଟିଏ ମାଛ ପେଟ ଭିତରୁ ଗୋଟିଏ ମୁଦି ବାହାରିଲା। ଏହା ସେହି ମୁଦି ଯେଉଁ ମୁଦି ବ୍ରହ୍ମା ତାଙ୍କ ପୁଅକୁ ଦେଇଥିଲେ। ମୁଦିକୁ ଦେଖାଇ ପୁଅକୁ କହିଲେ, ପୁଅ ଦେଖ, ଏଥିରୁ ଗୋଟିଏ ମୁଦି ବାହାରିଲା। ସେଇ ମୁଦିକୁ ଦେଖି ଭାଗ୍ୟ ସିଂ କହିଲା, ମା, ଏହା ହେଉଛି ସେଇ ମୁଦି ଯେଉଁ ମୁଦି ମୋତେ ବ୍ରହ୍ମା ଦେଇଥିଲେ। ଭାଗ୍ୟ ସିଂ ଠାରୁ ଏଭଳି କଥା ଶୁଣି ମା ଆହୁରି ବହୁତ ଖୁସି ହୋଇଗଲେ। ଏମିତି କିଛି ଦିନ ଗଲା ପରେ ମା କହିଲେ, ଆଜି ମୁଁ ବ୍ରାହ୍ମଣଙ୍କୁ ଭୋଜନ କରାଇବି, ତେଣୁ ତୁମେ ଯାଅ ଆଉ କିଛି କାଠ ସଂଗ୍ରହ କରି ନେଇ ଆସ। ଏହାପରେ ଭାଗ୍ୟ ସିଂ ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଚାଲିଗଲା। ଶୁଖିଲା କାଠ ପାଇଁ ସେ ଏକ ବୃକ୍ଷ ଡାଳରେ ଚଢିଲା ଆଉ ସେଠାରେ ଦେଖିଲା ଗୋଟିଏ ହାରଟିଏ ଗଛ ଡାଳରେ ଝୁଲୁଛି। ଏହା ହେଉଛି ସେହି ହାର ଯେଉଁ ହାରକୁ ଚିଲ ନେଇଯାଇଥିଲା। ତେଣୁ ସେ ହାରଟିକୁ ଧରି ଘରକୁ ଫେରିଲା। ଫେରିବା ବାଟରେ ତାକୁ ଶୋଷ ଲାଗିଲା। ତେଣୁ ସେ ଭାବିଲା ତାକୁ କିଛି ଏମିତି ପାତ୍ର ମିଳିଯାଆନ୍ତା ଯେଉଁଥିରେ ସେ ପାଣି ଟିକେ ପିଇ ପାରନ୍ତା। ଏମିତି ଭାବୁ ଭାବୁ ତାର ନଜର ଗୋଟିଏ ଲୋଟା ଉପରେ ପଡ଼ିଲା ଯେଉଁଥିରେ କି ହୀରା ଥିଲା। ତେଣୁ ସେ ଲୋଟାକୁ ଆଣି ଦେଖିଲା କି ସେଥିରେ ହୀରା ଅଛି। ଏହା ଦେଖି ସେ ବୁଝି ସାରିଥିଲା ଯେ ଏ ହେଉଛି ସେଇ ହୀରା ଯାହାକି ମୋ ଘରୁ ଚୋରି ହେଇଯାଇଥିଲା। ଏହାପରେ ସେ ହୀରାର ହାର ଆଉ ହୀରା ଭର୍ତ୍ତି ଲୋଟାକୁ ନେଇ ତା ମା ପାଖକୁ ଗଲା ଆଉ ମାକୁ ଏସବୁ ଦେଇ ସବୁ କଥା କହିଲା। ଭାଗ୍ୟ ସିଂ ଠାରୁ ଏତେ ସବୁ କଥା ଶୁଣି ତାର ମା ବହୁତ ଖୁସି ହୋଇଗଲେ ଏବଂ ଧୀରେ ଧୀରେ ସେମାନଙ୍କର ଭାଗ୍ୟ ବଦଳିବାକୁ ଲାଗିଲା। କୁହାଯାଏ, ଯେତେବେଳେ ଭାଗ୍ୟଦେବୀଙ୍କ କୃପା ହୋଇଥାଏ, ଯେବେ ଭାଗ୍ୟ ବଦଳିବାରେ ଲାଗେ, ସେତେବେଳେ ଆପଣଙ୍କର ସମସ୍ତ ବନ୍ଦ ହୋଇଯାଇଥିବା କାମ, ବନ୍ଦ ହୋଇଯାଇଥିବା ରାସ୍ତା ମନକୁ ମନ ଖୋଲି ଯାଇଥାଏ ଆଉ ଧୀରେ ଧୀରେ ସେହି ମନୁଷ୍ୟ ଧନମାନ ହୋଇଥାଏ। ଯେ ପର୍ଯ୍ୟନ୍ତ ଭାଗ୍ୟର ତାଲା ଖୋଲି ନଥାଏ ସେ ପର୍ଯ୍ୟନ୍ତ ଆମକୁ ସୁନା ହୀରା ଯାହା ଦେଲେ ବି କେବେ ହେଲେ ତାହା ଆପଣଙ୍କ କାମରେ ଲାଗିନଥାଏ। ତେଣୁ ଯଦି କେବେ ଆପଣଙ୍କ ଭାଗ୍ୟ ଶୋଇଯାଏ, ଆପଣଙ୍କ ଭାଗ୍ୟ ଆପଣଙ୍କୁ ସହଯୋଗ କରୁନଥାଏ, ତେବେ ଆପଣ ଗୋଟିଏ କାମ କରନ୍ତୁ, କାହାକୁ କିଛି ମାଗନ୍ତୁ ନାହିଁ। କେବଳ ଭଗବାନ ଶିବଙ୍କର ଦ୍ୱାରକୁ ଯାଆନ୍ତୁ, ତାଙ୍କର ଦର୍ଶନ କରନ୍ତୁ। ଗୋଟିଏ ଦିନ ଏମିତି ଆସିବ ଆପଣଙ୍କର ଭାଗ୍ୟ ଚମକି ଉଠିବ। ବନ୍ଧୁଗଣ, ଭାଗ୍ୟକୁ ନେଇ ସୁନ୍ଦର କାହାଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡିଓ ମାଧ୍ୟମରେ।